ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଭାରତର ସବୁଠାରୁ ପବିତ୍ର ତୀର୍ଥକ୍ଷେତ୍ରମାନଙ୍କ ମଧ୍ୟରୁ ଗୋଟିଏ ବିଷୟରେ। ହିମାଳୟର କୋଳରେ ର ଚମୋଲି ଜିଲ୍ଲାରେ ଅବସ୍ଥିତ ଏହି ପବିତ୍ର ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହା ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ଏବଂ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ। କଥା ଅନୁସାରେ ଭଗବାନ ବିଷ୍ଣୁ ଏଠାରେ ତପସ୍ୟା କରୁଥିବା ବେଳେ ମା ଲକ୍ଷ୍ମୀ ବଦ୍ରି ବୃକ୍ଷର ରୂପ ଧାରଣ କରି ତାଙ୍କୁ ରକ୍ଷା କରିଥିଲେ। ସେଥିପାଇଁ ଏହି ସ୍ଥାନର ନାମ ବଦ୍ରିନାଥ ପଡ଼ିଥିବା ବିଶ୍ୱାସ କରାଯାଏ। ମନ୍ଦିରଟି ସମୁଦ୍ର ପତନଠାରୁ ପ୍ରାୟ 3300 ମିଟର ଉଚ୍ଚତାରେ ଅବସ୍ଥିତ। ଏହାର ଚାରିପାଖରେ ବରଫାଚ୍ଛାଦିତ ପର୍ବତ ଓ ଅଲକାନନ୍ଦା ନଦୀର ମନୋରମ ଦୃଶ୍ୟ ଭକ୍ତମାନଙ୍କୁ ଆକର୍ଷିତ କରେ। ଆଉ ଗୋଟିଏ ବିଶେଷ କଥା ହେଉଛି, ଶୀତ ଋତୁରେ ଅତ୍ୟଧିକ ବରଫପାତ ହେତୁ ମନ୍ଦିରର ଦ୍ୱାର କିଛି ମାସ ପାଇଁ ବନ୍ଦ ରହେ। ପୁନର୍ବାର ଗ୍ରୀଷ୍ମ ଋତୁରେ ଦ୍ୱାର ଖୋଲାଯାଇ ହଜାର ହଜାର ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳେ। ମନ୍ଦିର ନିକଟରେ ଥିବା ତପ୍ତକୁଣ୍ଡ ମଧ୍ୟ ଅତ୍ୟନ୍ତ ପ୍ରସିଦ୍ଧ। ଭକ୍ତମାନେ ମନ୍ଦିର ଦର୍ଶନ ପୂର୍ବରୁ ଏହି ଗରମ ଜଳକୁଣ୍ଡରେ ସ୍ନାନ କରିଥାନ୍ତି। ଆଧ୍ୟାତ୍ମିକତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଅଟୁଟ ଭକ୍ତିର ଅଦ୍ଭୁତ ସମନ୍ୱୟ ହେଉଛି ବଦ୍ରିନାଥ ଧାମ। ଏଠାକୁ ଆସିଲେ ମନରେ ଶାନ୍ତି ଏବଂ ଭକ୍ତିର ଅନୁଭୂତି ଜାଗ୍ରତ ହୁଏ। ଧନ୍ୟବାଦ। ଏଭଳି ଆହୁରି ଧାର୍ମିକ ଓ ଐତିହାସିକ ସ୍ଥାନ ବିଷୟରେ ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଜୟ ବଦ୍ରି ବିଶାଳ।